ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆଜି ଏଇ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ, ଯେଉଁଥିରେ ଆମର ଯେଉଁ ମହିଳା ଟ୍ରାଫିକ୍ ପୋଲିସ କର୍ମଚାରୀମାନେ ଅଛନ୍ତି ସେମାନଙ୍କୁ ଆମେ ସମ୍ମାନିତ କଲୁ। ଷ୍ଟେଟ୍ ବ୍ୟାଙ୍କ ତରଫରୁ ସେମାନେ ସମ୍ମାନିତ କଲେ। ଏଇ ଯେଉଁ ଆମର ମହିଳା ପୋଲିସ କର୍ମଚାରୀମାନେ ଅଛନ୍ତି, ଟ୍ରାଫିକ୍ କର୍ମଚାରୀମାନେ ଅଛନ୍ତି, ସେମାନେ ମହିଳା ସଶକ୍ତିକରଣର ଗୋଟେ ପ୍ରତୀକ। ସେମାନେ ଯେତେବେଳେ ଏଜି ଛକରେ କି ପିଏମ୍ଜି ଛକରେ ଛିଡ଼ା ହୋଇକରି ଅଟକାଉଛନ୍ତି, ଯିଏ ଯେତେ କ୍ଷମତାଶାଳୀ ହେଉନା କାହିଁକି, ବିତ୍ତଶାଳୀ ହେଉନା କାହିଁକି, ଆଇନର ସଶକ୍ତିକରଣ ଯୋଗୁଁ ଏ ମହିଳାମାନେ ତାଙ୍କୁ ଅଟକାଇ ଦେବେ, ନିର୍ଦ୍ଦେଶ ଦେବେ ତୁମେ ଅଟକ, ଅଟକିବାକୁ ସମସ୍ତେ ବାଧ୍ୟ। ସେମାନେ ହେଲେ ନାରୀ ସଶକ୍ତିକରଣର ଗୋଟେ ପ୍ରତୀକ ଏବଂ ତାଙ୍କୁ ଆଜି ଷ୍ଟେଟ୍ ବ୍ୟାଙ୍କ ତରଫରୁ ସମ୍ମାନିତ କରାଯାଇଥିବା ଯୋଗୁଁ ଆମେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେଉଛୁ। ଏବେ ନିଜ ମୋବାଇଲରେ ଅର୍ଗସ୍ ନ୍ୟୁଜ୍ର ଆପ୍ ମାଧ୍ୟମରେ ଆପଣ ଦେଖିପାରିବେ ଲାଟେଷ୍ଟ ଅପଡେଟ୍ସ ଆଉ ଲାଇଭ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ୍ ଆପ୍ ଷ୍ଟୋର ଆଜି ହିଁ ଡାଉନଲୋଡ୍ କରନ୍ତୁ ଅର୍ଗସ୍ ନ୍ୟୁଜ୍ ଆପ୍, ଇନଷ୍ଟଲ୍ କରନ୍ତୁ ନିଜ ମୋବାଇଲରେ। ବାସ୍, ଖବର ଏବେ ଆପଣଙ୍କ ହାତ ପାହାନ୍ତାରେ। ଆପଣ ବି ଯୋଡ଼ି ହୁଅନ୍ତୁ ଅର୍ଗସ୍ ସହିତ ଅର୍ଗସ୍ର ନୂଆ ଆପ୍ରେ, ସତ୍ୟର ସନ୍ଧାନରେ। ଅର୍ଗସ୍ ସବୁବେଳେ ଲୋକଙ୍କ ସାଥିରେ।